ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ବବିତା, ଆସିଯାଇଛି ଆଉ ଏକ ସୁନ୍ଦର ଭିଡ଼ିଓ ନେଇକି। ଭିଡ଼ିଓରେ ଅଛି ଯେ ଆମେ ଗୋଟେ ଜାଗା ଯାଉଛୁ, ହେଲେ ବୁଲିବା ପାଇଁ ଆଜି ଯାଉନୁ, ଆମେ ଗୋଟେ କାମରେ ଯାଉଛୁ। ବହୁତ କିଛି ଲେସ୍ ଫେସ୍ ମାନେ ଆଣିବାର ଅଛି। ତ ଆପଣମାନେ ଭିଡ଼ିଓଟି ଆଗକୁ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି, କାହିଁ ଯାଉଛି, କ'ଣ ଆଣିବା ପାଇଁ ଯାଉଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଏବେ ଆରମ୍ଭ କରିବା। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଦେଖନ୍ତୁ ବର୍ଷା ପାଗ ଅଛି, ବହୁତ ସୁନ୍ଦର ଭ୍ୟୁ, ମାନେ ବହୁତ ସୁନ୍ଦର ଲୋକେସନ୍ ଲାଗୁଛି। ରାସ୍ତାରେ ଝିପ୍ ଝିପ୍ ବର୍ଷା ହେଇକି ଜଷ୍ଟ ଛାଡ଼ିଲା ପରେ ଆମେ ଯାଇଛୁ। ଯାଇକି ପହଞ୍ଚିଲା ପରେ ମୁଁ ଆଉ ଭିଡ଼ିଓ କରିପାରିବି କି ନାହିଁ ମୁଁ ତ ଜାଣିନି, କାରଣ ଯେଉଁ ଦୋକାନକୁ ଆମେ ଯାଉଛୁ ସିଏ ଆମ ନନାଙ୍କ ଦୋକାନ, ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ସତ କଥା, ସେଠି ପହଞ୍ଚିଲା ପରେ ମୁଁ ଭିଡ଼ିଓ କରିବି କି ନାହିଁ ସେଇଟା ମୁଁ ବି ନିଜେ ଡିସାଇଡ଼୍ କରିନି। ଅଲରେଡ଼ି ଆମେ ପହଞ୍ଚି ଗଲୁଣି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଚାଲନ୍ତୁ, ଅଲରେଡ଼ି ମାର୍କେଟ ଭିତରେ ପହଞ୍ଚିଗଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ରାତି ହେଇଯାଇଛି, ମାନେ ବହୁତ ଟାଇମ୍ ପରେ ମୁଁ ଭିଡ଼ିଓ କଲି। ଭିଡ଼ିଓ କରିବା ପାଇଁ ବିଲକୁଲ ବି ଭୁଲି ଯାଇଥିଲି। ସେଠି ତ ବର୍ଷା ଯେହେତୁ ହେଉଥିଲା, ଆମେ ସେଠି ମାନେ ବର୍ଷା ହେଇକି ଛାଡ଼ିଥିଲା ଆମେ ଯାଇଥିଲୁ। ଆସିଲା ବେଳକୁ ବି ବହୁତ ଜୋର ବର୍ଷା ହେଇଗଲା। ସେଠି ବହୁତ ସମୟ ରହିଗଲି, ରାତିରେ ତରତରିଆ ପଳେଇ ଆସିଲି। ଆସିଲା ପରେ ବହୁତ ଜଲ୍ଦି ଆସିକି ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା, ଟିକେ ଅଧଘଣ୍ଟା ଖଣ୍ଡ ଶୋଇ ପଡ଼ିଲି। ଶୋଇ ପକାଇ ଉଠିଲା ପରେ କପଡ଼ା ବହୁତ ଥିଲା କାଟିବାକୁ। ମୁଁ ଅଲରେଡ଼ି ଛଅଟା କପଡ଼ା କାଟି ସାରିଲିଣି, ସାତଟାକୁ ପଡ଼ିଛି। ତାପରେ ଇରେ ମନେ ପଡ଼ିଲା, ଇରେ ଇରେ, ମୋ ମୋବାଇଲ ଭିଡ଼ିଓ ଟିକେ କରୁଥିଲି, ସେଇଟା ବି ହାତରୁ ଚାଲିଗଲା। ହଉ ଛାଡ଼, ଯେବେ ଯେତିକି ହେଉଛି ଦେଖିବା, କରିଦେବା। ଅଲରେଡ଼ି ମୁଁ ଏମିତି ତ ବ୍ଲାଉଜ୍ ପିସ୍ କାଟେ, ମାନେ ଆଗେ ଚାରିଟା ଫୋଲ୍ଡ କରିଦିଏ ବ୍ଲାଉଜ୍ ପିସ୍କୁ, ହାତଟା କାଟିକି ରଖିଦିଏ। ଯେହେତୁ ତା'ର ବ୍ରତ ହାତ ଥିଲା, ଆଗେ ହାତଟା କାଟିକି ରଖିଦେଇଥିଲି। ତାପରେ ଅସ୍ତ୍ର ସହିତ ମୁଁ କପଡ଼ାକୁ ସେଟିଂ କରି କାଟିଦିଏ, କାରଣ ବହୁତ ଟେଲର୍ ବାଲା ଅଛନ୍ତି, ଅସ୍ତ୍ର ଅଲଗା କପଡ଼ା ଅଲଗା କାଟନ୍ତି ନାହିଁ। ମୁଁ କିନ୍ତୁ ସେମିତି କାଟିନି, ମୁଁ ଏକାଥର ଅସ୍ତ୍ର ସହିତ କପଡ଼ାକୁ ମିଶେଇକି କାଟିଦିଏ। ହେଲା, ଆକ୍ଚୁଆଲି ମୋର ବି ବହୁତ ଇଚ୍ଛା ଥିଲା ମାନେ ବଜାର ଭିତରେ ଯାଇକି ଭିଡ଼ିଓ କରିବାର। ଯେହେତୁ ସେ ଆମ ନନାଙ୍କ ଦୋକାନ ଥିଲା, ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି, ତ କାଳେ ଖରାପ ଟିକେ ଲାଗିବ। ଇଏ ବି ମୋତେ ରାସ୍ତାରେ କହିକି ଯାଇଥିଲେ, ନାହିଁ, ଭିଡ଼ିଓ କରିବନି, ନେକ୍ସଟ କେବେ ଦେଖିବା, ଯଦି ଠାକୁରଙ୍କ ଇଚ୍ଛାରୁ ଆମେ ଆଗକୁ ଗଲୁ ତାହେଲେ ସେ ଜାଗାରେ ଆମେ ଭିଡ଼ିଓ କରିବା। ଏମିତି ସବୁ ଥିଲା। ଆହୁରି ବି ଗୋଟେ କଥା, ସବୁ ଜାଗାରେ ମୁଁ ତ ଭିଡ଼ିଓ କରିପାରିବିନି ନା। ମୋ ହଜବେଣ୍ଡ ଭିଡ଼ିଓ କରିବା ଅଲଗା କଥା, ମୁଁ ଭିଡ଼ିଓ ଯେହେତୁ ମୁଁ ଘରର ବୋହୂ, ସେଇ ହିସାବରେ ଯେତିକି ଜାଗାରେ ଭିଡ଼ିଓ କରିବା ସମ୍ଭବ ହେଉଛି ମୁଁ ସେତିକି ଜାଗା କରୁଛି। ଆପଣ ପ୍ଲିଜ୍ କେହି ବି ମାନେ କମେଣ୍ଟ ଦେବେନି, ଅଧା ଅଧା କଟ୍ କଟ୍ କରିକି ଭିଡ଼ିଓ କରୁଛନ୍ତି, ମଝି ଅଧା କୁଆଡ଼େ ପଳେଇ ଯାଉଛି, ଏପଟ ଅଧା କୁଆଡ଼େ ପଳେଇ ଯାଉଛି, ସେପଟ ନାହିଁ। ସେମିତି ନାହିଁ, ଯେଉଁଠି ସମ୍ଭବ ଯେତିକି ହେଉଛି ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ସବୁ ଜାଗା ତ ଭିଡ଼ିଓ କରିବା ପସିବୁଲ୍ ନୁହଁ ନା। ଯେଉଁଠୁ ଗୋଟେ ଛାତ ତଳେ ଆମେ ରହିକି ବି ସମସ୍ତଙ୍କୁ ମୁଁ ଭିଡ଼ିଓରେ ଦେଖେଇ ପାରୁନି, ତ ଅଲଗା ଲୋକଙ୍କୁ ଦେଖେଇବି କ'ଣ ଯେ? ସେଥିପାଇଁ ଯେଉଁଠି ଭିଡ଼ିଓ ହେଉଛି ସେତିକି। ମୁଁ ଫାଷ୍ଟ ବ୍ଲାଉଜଟା କେଉଁ କଟିଂରେ କାଟି ଦେଉଛି, ଆପଣମାନେ ପ୍ଲିଜ୍ ଦେଖନ୍ତୁ, ତାପରେ ଭିଡ଼ିଓଟି କରିବେ। ମୁଁ ଫାଷ୍ଟ ତ ହେଇ ନେଇଯାଇଥିଲି ବ୍ଲାଉଜ, ଗୋଟେ ମାପ ଥିଲା, ମାପ ଅନୁସାରେ ନେଇଯାଇ ଆମର କାନ୍ଧ 5.5 ଇଞ୍ଚରୁ କାଖ ସେପ୍ ପାଇଁ 5.5 ଇଞ୍ଚ ନେଇଗଲା ପରେ ଆମର ରାଉଣ୍ଡ ସେପ୍ କରିଦେଲି, କାଖ ସେପ୍ଟା ମାନେ ଭଲସେ ବାହାର କରିଦେଲି। ବାହାର କରିଦେଲା ପରେ ଆମର ଏଇଠି ନେଇଗଲି କାନ୍ଧ ଯେଉଁ କଟ୍ ପିସ୍ଟା ବାହାରିବ, ବେକର ସାଇଜ୍ ଆମର 2.5 ଇଞ୍ଚ ନେଇଗଲି, କାନ୍ଧ ଆମର 3 ଇଞ୍ଚ ରହିଲା। ହେଲା, ତାଙ୍କ ବ୍ଲାଉଜରେ ବି ଚଉଡ଼ା କାନ୍ଧ ଅଛି, ମୁଁ ସେଥିପାଇଁ 3 ଇଞ୍ଚ ରଖିଲି। ରଖିଲା ପରେ ଆମର ବେକର ଯେଉଁ ରାଉଣ୍ଡଟା ଗୋଲେଇ ଆମର ରହିବ, ସେଇଟା ମୁଁ 7 ଇଞ୍ଚ ନେଇଥିଲି। 7 ଇଞ୍ଚ ନେଲା ପରେ ଗ୍ଲାସ୍ କରିଦେଇକି ତାପରେ you ସେପ୍ଟା ଦେଇ ଦେଇଥିଲି। You ସେପ୍ ଦେଲେ ଟିକେ ଭଲ ଲାଗେ। ସେ ତ ଗ୍ଲାସ୍ କି କଥା ଗୋଲେଇ କଥା କହିନାହାନ୍ତି, ମୁଁ you ସେପ୍ ଦେଇ ଦେଇଥିଲି। You ସେପ୍ ଦେଲା ପରେ ଆମ 5.5 ଇଞ୍ଚ ନେଇଗଲି। ଆମର ମାନେ ଡବଲ୍ କଟୋରୀ ବ୍ଲାଉଜ୍ ଯେହେତୁ ହେବ, କଟୋରୀଟା କାଢ଼ିବା ପାଇଁ 5.5 ଇଞ୍ଚରେ ଚିହ୍ନ ଦେଇଥିଲି। ଆଉ ଏପଟରେ ଆମର କାଖ, ମୁଁ ସର୍ଟକଟ୍ରେ, ମୁଁ ଏମିତି ମୁଁ ପ୍ରୋସେସ୍ କିଛି ବି ଫଲୋ କରେନି, କେଉଁଟା ଆଗେ ହେବ, କେଉଁଟା ପଛେ ହେବ। ମୋତେ ଯେଉଁଟା ସର୍ଟକଟ୍ ଲାଗେ ମୁଁ ସେଇଟା ହିଁ କରେ, ସେଇ ୱେରେ କରେ। ଆଉ ଯେ ଯେଉଁମାନେ କିନ୍ତୁ ନୂଆ ମାନେ ଶିଖିବାକୁ ଚାହୁଁଛନ୍ତି କି ଦେଖୁଛନ୍ତି, ପ୍ଲିଜ୍ ଦୟାକରି କହୁଛି, ସେମାନେ ମୋ ଭିଡ଼ିଓ ଫଲୋ କରିବେନି, କାରଣ ମୋର ହାବିଟ୍ ହେଇଗଲାଣି, ମୁଁ ବିନା ସ୍କେଲ୍ରେ ବି କାଟିଦିଏ। ଆଉ ସେମିତି ମୋର କିଛି ସ୍କେଲ୍ କିଛି ଦରକାର ନାହିଁ। ମୁଁ ବେଳ ପଡ଼ିଲେ ଚକ୍ ଖଡ଼ି ଯେଉଁ ଥାଏ ସବୁବେଳେ, ଯେଉଁ ସେ ଆଣିଲା ବେଳକୁ ମୋ ପୁଅ ତାକୁ ନଷ୍ଟ କରିଦେଉଛି। ହେଲା, ସେଥିପାଇଁ ମୁଁ ପ୍ରାୟ ଟାଇମ୍ ମୋ ପୁଅ ଯେଉଁ ଚକ୍ ଖଡ଼ିରେ ପାଠ ପଢ଼େ, ସେ ଚକ୍ ଖଡ଼ି ପକାଇକି କାଟିଦିଏ। କାଟିଦେଲା ପରେ ଆମର ଯେଉଁ ଅଣ୍ଟାପଟି ପାଇଁ ଏପଟରେ 4.5 ଇଞ୍ଚ, ସେପଟେ 3.5 ଇଞ୍ଚ ନେଇକି ଆମର ଏବେ ଚଖରେ ଚିହ୍ନ ଦେଇଦେଇଛି। ତାପରେ ଆମର କାଟିଦେଲି। ଦେଖନ୍ତୁ, କାଟିଦେଲା ପରେ କୌଣସି ମୋତେ ଅସୁବିଧା ଲାଗିଲାନି, କାରଣ ଅସ୍ତ୍ର ସହିତ ଜଣେ ଜଣେ ଅଛନ୍ତି, ମାନେ ଆଗେ କପଡ଼ା କାଟିବେ ପରେ ଅସ୍ତ୍ର କାଟିବେ, ଆଗେ ଅସ୍ତ୍ର କାଟିବେ ପରେ କପଡ଼ା କାଟିବେ। ସେମିତି ମୁଁ ବିଲକୁଲ କରେନି। ମୁଁ ଷ୍ଟାର୍ଟିଂରୁ ଏଇ ୱେରେ ଯାଏ। ଆଉ ପ୍ଲିଜ୍ ଆଉ ଥରେ ବି କହିଦେଉଛି, ଯେଉଁମାନେ ନୂଆ ଶିଖୁଛନ୍ତି ମୋତେ ପ୍ଲିଜ୍ ଫଲୋ କରିବନି, କାରଣ ମୁଁ ସବୁ କାମ କରିବାର ଥାଏ, କେମିତି ଯେଉଁଟା ସର୍ଟକଟ୍ରେ ହେବ ସେଇଟା। କାରଣ ନୂଆ ଲୋକ ଯଦି ମୋତେ ଫଲୋ କରିବେ, ମୁଁ ତ ସର୍ଟକଟ୍ ପାଇଁ ମୁଁ ଏମିତି କାଟିଦେଲି ଇଜିଲି, ମୁଁ ତ ବୁଝିପାରୁଛି ନା। ସେମାନେ ନୂଆ ଯେହେତୁ, ସେମାନେ ବୁଝିପାରିବେନି, ତ କାଟିବେ ବହୁତ ତାଙ୍କୁ ତକଲିଫ ହେବ, କପଡ଼ା ବି ଅଳ୍ପ ହେଲେ ନଷ୍ଟ ବି ହେଇଯାଇପାରେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦେବି, ଦେଖେଇବି। ଏଇ କଲର୍ ବ୍ଲାଉଜ୍ ଆପଣ ମାର୍କ କରି ରଖିଥାନ୍ତୁ। ମୁଁ ତ ଆଉ ତ ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆଉ ଆ ଦେହରେ ସେ ବ୍ଲାଉଜ୍ ତିଆରି ତ ଦେଖେଇ ହେବନି ନା। ମୁଁ ତ ନେକ୍ସଟ ଭିଡ଼ିଓ ନିହାତି ନେଇକି ଆସିବି, ଏଇ ଲଙ୍ଗ୍ ଭିଡ଼ିଓ ଆଣିବି, ମୁଁ କେମିତି ସୁନ୍ଦର ଭାବରେ ଏଇ ବ୍ଲାଉଜ୍ଟା ତିଆରି କରୁଛି। ଆଉ ଦେଖିବେ ପୁରା ଫିନିସିଂ, କିଛି ବି ଅସୁବିଧା ନଥିବ। ଆଉ ରହିଲା ହେମିଂ କଥା। ହେମିଂ ସିଲେଇ ମୁଁ ପକାଏ ନା। ଗାଁ ଗହଳିରେ ଯେହେତୁ ବହୁତ ପଇସା କମ୍, ବିନା ଅସ୍ତ୍ର ବାଲା 80 ଟଙ୍କା, 100 ଟଙ୍କା ବ୍ଲାଉଜ୍ ଦେବେ। ଆଉ ଅସ୍ତ୍ର ଦେଲା ପରେ ଗୋଟେ ସରୁ ଲେସ୍ ଡୋରି ମୁଁ କିଣା ଲଗାଏ, ମୋତେ ଟାଇମ୍ ହୁଏନି ଡୋରି ବନେଇବା ପାଇଁ। ଯେହେତୁ କିଣା ଲଗାଏ, ମୋତେ 150 ଟଙ୍କା ଦିଅନ୍ତି। ଆଉ ଡିଜାଇନ୍ କଲେ, ଯେତେ ପ୍ରକାର ତୁମେ ଡିଜାଇନ୍ କରିବ, ମାନେ ଲେସ୍ ଖର୍ଚ୍ଚ ଯାହା କର, 200। 200ରୁ କେହି ଜଣେ ବି କହିବେନି, ଆମେ 220 ଦେଉ। ଆଗେ ମୁଁ ଫ୍ରଣ୍ଟ ପାର୍ଟ କାଟିକି ତାପରେ ବ୍ୟାକ୍ ପାର୍ଟ କାଟି ଦେଇଥିଲି। ଆଗେ ତ ପ୍ରଥମେ ଦେଖିଥିବ ହାତଟା ଆମର ଯେହେତୁ ବ୍ରତ ପର୍ଯ୍ୟନ୍ତ ରହିବ, ସେଇ ହାତଟା ମୁଁ କାଟି ଦେଇଥିଲି। ଆଉ ତାପରେ ଏବେ ମାନେ ଫ୍ରଣ୍ଟ କାଟିକି ଏବେ ବ୍ୟାକ୍ ସାଇଡ଼୍ କାଟୁଛି। ତା ଭିତରେ ଆମ ଲାଇନ୍ ପଳେଇଗଲା। ଲାଇନ୍ ତ ଯିବା ଆସିବା ହେଉଛି। ଯଦି ମୁଁ ବନ୍ଦ କରିଦେଇଥାନ୍ତି ଭିଡ଼ିଓ, ତାହେଲେ ଆହୁରି ବି ଲେଟ୍ ହେଇଯାଇଥାନ୍ତା। ଯେହେତୁ ମୋ ପାଖେ ସମୟ ଟିକେ ଅଭାବ ଅଛି, ମୁଁ ଲାଇନ୍ ଗଲେ ବି ଭିଡ଼ିଓଟା କରିଦେଲି। ଆପଣ ପ୍ଲିଜ୍ ମାଇଣ୍ଡ କରିବେନି, ଆପଣ ଦେଖିଦେବେ, ନହେଲେ ଟିକେ ଜଷ୍ଟ କାଟିଦେଲେ ବି ଭିଡ଼ିଓ ଚଳିବ। କାରଣ ଯେହେତୁ ଲାଇନ୍ଟା ପଳେଇଲା, ତ ଆଉ ଭିଡ଼ିଓଟା କ୍ୟାରି କରିବାର ଅଛି ନା ମୋତେ। ଅଲରେଡ଼ି ମୁଁ 6 ପିସ୍ ମାନେ କପଡ଼ା କାଟି ସାରିଲିଣି। ଆପଣ ଜାଣିଥିବେ ମୋର ମାନେ ଅବସ୍ଥା କ'ଣ ହେଇସାରିବନି। ଅଲରେଡ଼ି ମୋତେ ବି ଟାୟାର୍ଡ଼ ଲାଗିଲାଣି, ରେଷ୍ଟ ନେବା ପାଇଁ ଇଚ୍ଛା ହେଉଛି। ହେଲା, ଏଇଟା ଲାଷ୍ଟ କାଟି ଦେଇକି ଟିକେ ସେଥିପାଇଁ ତ ଭିଡ଼ିଓ କରିଦେଲି। ମୁଁ କହିଲି ନାହିଁ, ଅଳ୍ପ ଟିକେ ଭିଡ଼ିଓ, ମୁଁ ଯେହେତୁ ବଜାରଟା ଯାଇଛି, ଭିଡ଼ିଓରେ ଆଣିଛି ନା, ତ ସେଥିପାଇଁ ଆଉ ଟିକେ ଭିଡ଼ିଓ କରିଦେଲି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ବି ଆପଣଙ୍କ ସହିତ କଥା ହେବା ବିଷୟରେ ବ୍ୟାକ୍ ପାର୍ଟଟା କାଟିଦେଲି। ଏବେ ମୋର ବ୍ଲାଉଜ୍ କମ୍ପ୍ଲିଟ୍। ଆଗରୁ ବି 6 ପିସ୍ ବ୍ଲାଉଜ୍ କାଟିକି ରଖିଛି। ଆଉ ଚାଲନ୍ତୁ, ଦେଖନ୍ତୁ, ମୁଁ କାଟିଲା ପରେ କୌଣସି ଆପଣଙ୍କୁ ଅସୁବିଧା ବି ହେଇନି। କିନ୍ତୁ ଆପଣ କାଟିଲେ ଯଦି ଫାଷ୍ଟ ହେଇଥିବେ, ସେଇଟା ଅସୁବିଧା ହେବ। ବହୁତ ଲୋକ ଅଛନ୍ତି, ଖାତା ରଖିଛନ୍ତି, ଆହୁରି ସ୍କେଲ୍ ରଖିଛନ୍ତି। ନାହିଁ, ଆମ ଗାଁ ଗହଳିରେ ଯେମିତି ପଇସା ସେମିତି ସିଲେଇ। ଆଉ ମୁଁ ଜାଣିନି ବି, ମେ ବି କମେଣ୍ଟ ଆସିପାରେ, ବଡ଼ ବଡ଼ ଟେଲର୍ ଅଛନ୍ତି, ମାନେ ଟେଲର୍ ଯିଏ ଚଳାଉଥିବେ ହେଲା, ବହୁତ ବର୍ଷ ହେଲା, ସେମାନେ କହିବେ ନାହିଁ ଏଇଟା ଠିକ୍, ଏଇଟା ଭୁଲ। ନାହିଁ, ସେମିତି ନାହିଁ। ହେଲା, ମୋତେ ଯେଉଁଟା ଇଜି ଲାଗେ ମୁଁ ସେଇଟା କରେ। ଆଉ ଆଜି ପର୍ଯ୍ୟନ୍ତ ବି ଗୋଟେ କଥା, ଠାକୁରଙ୍କ କୃପାରୁ କେହି ବି ମୋତେ କମ୍ପ୍ଲେନ୍ କରିନାହାନ୍ତି। ଆଉ ଆପଣମାନେ ଦେଖିଥିବେ ଭିଡ଼ିଓରେ ମୁଁ କେତେ ସାରା ବ୍ଲାଉଜ୍ ଆଣିଛି, କେତେ ସାରା ତିଆରି କରୁଛି। ଯେତିକି ମୁଁ ସେତିକି ଯଦି ଖରାପ ବ୍ଲାଉଜ୍ ତିଆରି କରିଥାନ୍ତି, ତାହେଲେ ଲୋକମାନେ ମୋତେ କ'ଣ ଦେଇଥାନ୍ତେ କି? ବ୍ଲାଉଜ୍ ଦେଇନଥାନ୍ତେ ନା। ସେତିକି ଠାକୁରଙ୍କ କୃପାରୁ ମୁଁ ଭଲ କରୁଛି ବୋଲି ଲୋକମାନେ ଦେଉଛନ୍ତି। ମୁଁ ଆଗକୁ ଭିଡ଼ିଓ ଭଲ ଭାବରେ ପୋଷ୍ଟ କରୁଛି। ଆହୁରି ସାଙ୍ଗମାନେ ବହୁତ ଭିଡ଼ିଓ ଅଛି, ବହୁତ ଭିଡ଼ିଓ ଅଛି, ଯାହା ମୁଁ ଆଣିପାରିନି, ଆଣିପାରିନି। ବ୍ଲାଉଜ୍ ମାନେ ଅର୍ଜେଣ୍ଟ ଥାଏ, ତିଆରି କରି ଦେଇଦିଏ, ଅର୍ଜେଣ୍ଟ ଥାଏ, ତିଆରି କରି। ଦେଖନ୍ତୁ, ମୁଁ କେତେ ପିସ୍ ବ୍ଲାଉଜ୍ କାଟି ସାରିଲିଣି। ହେଲା, ଗୋଟେ ଦୁଇଟା ଏମିତି ଦେଖେଇ ଦେଖେଇ ରାଉଣ୍ଡ ସବୁ ଦେଖେଇକି 6 7 ପିସ୍ ବ୍ଲାଉଜ୍ କାଟି ଦେଇଛି। ଏ ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି, ଏଇସବୁ ଜିନିଷ ନେଇକି ଆସିଛି। ଆଉ ଅସ୍ତ୍ର ତ ବହୁତ କମ୍ ଆଣିଛି। ଯେତିକି ଅସ୍ତ୍ର ଆଣିଥିଲି, ମୁଁ ସେତିକି ବ୍ଲାଉଜ୍ରେ ଅଲରେଡ଼ି ପକାଇଦେଲି। ହ୍ୱାଇଟ୍ କଲର୍ ଏଇଟା ବହୁତ ଟ୍ରେଣ୍ଡିଂ ଥାଏ। ଏଇଟା ମୁଁ ଟିକେ ଖୋଲି ଦେଇଛି, କାରଣ ଏଇ ଲେସ୍ଟା ଯେ ମୋତେ ଟିକେ ଲାଗିଲା, କ'ଣ କହିଲେ, ହାର୍ଡ଼ ଲାଗିଲା, ହାର୍ଡ଼ ଲାଗିଲା। ତ ହାର୍ଡ଼ ଲେସ୍ଟା ବ୍ଲାଉଜ୍ରେ ପକାଇଲେ ଠେଙ୍ଗା ଠେଙ୍ଗା ବ୍ଲାଉଜ୍ ରୁହେ ବୋଲି, ଠେଙ୍ଗା ଠେଙ୍ଗା ଲେସ୍ ଲାଗିଲା ବୋଲିକି ମୁଁ ସେଥିପାଇଁ ତାକୁ ଖୋଲିଦେଲି। ଏମିତି ପ୍ୟାକେଟ୍ ଆସିଥିଲା। ମୁଁ ଯେହେତୁ ଆସିକି ଶୋଇପଡ଼ିଥିଲି, ମୋ ପୁଅ ସବୁ ଖେଳେଇ ଖେଳେଇ ଚିଚାରି ପୁରା ନାନଖାନ କରିଦେଇଛନ୍ତି। ଦେଖନ୍ତୁ, ଆମର ହଁ ରାଉଣ୍ଡ ସେପ୍ ଯେଉଁ ପଟେଲି ବାଲା ଯେଉଁ ଡୋରି କି ଲେସ୍ ଥୁଆ ହେଇଛି ସେଠି, ସେମିତି ହେଲେ ଆମର 2 ଟଙ୍କା ଅଧିକା ପଡ଼ିବ। ତ 2 ଟଙ୍କା କମ୍ ପାଇଁ ମୁଁ ସେମିତି ଲେସ୍ ନେଇ ଆସିଲି। ସେ ରାଉଣ୍ଡ ବାଲା ଯେଉଁ ପଟେଲି ଗୁଡ଼ା ମୋର କ'ଣ ହେବ ଯେ? ଏମିତି ତ କିଛି ଅଳିଆ ହେବାର ନାହିଁ। ଗୋଟେ ଟଙ୍କା କାଢ଼ିଲ, ପୁଣି ରବର ଗୁରେଇ ରଖିଦେଲ। ରାଉଣ୍ଡ ବାଲା ଥରେ ତା'ର ପିନ୍ କାଢ଼ି ସାରିଲା ପରେ ସେଇଟା ଅଳିଆ ହେଇଯାଏ। ତ ସେଥିପାଇଁ 2 ଟଙ୍କା ଲେଖା କମ୍ରେ ମୁଁ ଆଣିଛି ମ୍ୟାକ୍ସିମମ୍ ବହୁତ ସାରା। ମୋତେ ବେନିଫିଟ୍ ହେଇଗଲା ସେଇଠି 200 ଟଙ୍କା। 2 ଟଙ୍କା ନଖାରେ ଆପଣ ଅନେଇଥିବେ ଯେ ମୁଁ ଯେତିକି ଲେସ୍ ଆଣିଛି, ମୋତେ 200 ଟଙ୍କା, ତ ମୁଁ ପଟିଲି ଆଣିକି ଲେସ୍ ସଜାଇଥିଲି, ଫୋପାଡ଼ି ଦେଇଥାନ୍ତି। ତ ସେଥିପାଇଁ ମୁଁ ଏମିତି ନେଇ ଆସିଛି, ଦୁଇ ପ୍ରକାର ଲେସ୍ ନେଇ ଆସିଛି। ଯେଉଁଟା ପସନ୍ଦ ଲାଗିଲା ପଟିଲି ବାଲା ନେଇ ଆସିଲି, ଯେଉଁଟା ମାନେ ତା ଦେହରୁ ପସନ୍ଦ ଲାଗିଲା, ତାକୁ ବି ନେଇ ଆସିଲି। ଆହୁରି ବହୁତ ଅସ୍ତ୍ର ଫସ୍ତ୍ର ଆଣିବାର ଥିଲା। ଯେହେତୁ ପାଖରେ ଟିକେ ମନି ସର୍ଟେଜ୍ ଥିଲା, ତ ଆଣିପାରିଲିନି। ଲେସ୍ଟା ଦେଖିଲି, ବହୁତ ଭଲ ଲାଗିଲା, ତ ନେଇ ଆସିଲି। ଆଉ ନେକ୍ସଟ ଟାଇମ୍ ମନି ହେଲେ କେବେ ଯାଇକି ବହୁତ ସାରା ଜିନିଷ ଆଣିବି, ଆପଣଙ୍କୁ ଭିଡ଼ିଓସ୍ ମାଧ୍ୟମରେ ସେୟାର କରିବି। ଦେଖନ୍ତୁ, ଏଇ ଟାଇପ୍ର ଆଉ ଗୋଟେ ମୋତେ ବହୁତ ଭଲ ଲାଗିଲା। ମାନେ ପ୍ରେମ ଚନ୍ଦା ଯେଉଁ କୁହନ୍ତି, ପାଉଁଜି, ସେଇ ଟାଇପ୍ର ପୁରା ଡିଟୋ ଲେସ୍ ଗୋଟେ। ସେ ଲେସ୍ ନାଁ ମୁଁ ତ କିଛି ବିଶେଷ ଜାଣିନି। ମୁଁ ମୋ ଲାଇଫ୍ରେ ବ୍ୟସ୍ତ ରୁହେ ଭାଇ, ସତ କଥା ସାଙ୍ଗମାନେ କହିଦେଉଛି। ଆଉ ସେମିତି ମୁଁ କିଛି ବି ଜାଣିନି। ଏଇଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମିଟରରେ ନେଲା 90 ଟଙ୍କା। ମୁଁ ଜାଣିଛି ଗାଁରେ ତ ଏଇଟା କେହି ବି ପକାଇବେନି। 90 ଟଙ୍କା ମାନେ ମିଟର ନେଇଛି ଯେହେତୁ, ସେ 50 ଟଙ୍କା ବି ଏକ୍ସଟ୍ରା ଦେବେନି। ସେଇ 200 ମାନେ 200। ମୁଁ ତ କାହା ବ୍ଲାଉଜ୍ରେ ପକାଇବିନି, ଯେତେ ଚେଷ୍ଟା କରିବି ମୋ ବ୍ଲାଉଜ୍ରେ ପକାଇବି। ଆଉ ଇଏ କଉଡ଼ି ମୋତେ ବହୁତ ପସନ୍ଦ ଲାଗେ। ଦେଖିଥିବେ, ବହୁତ ବ୍ଲାଉଜ୍ରେ ମୁଁ ପକାଇଛି। ହ୍ୱାଇଟ୍ କଲର୍ କଉଡ଼ି ବହୁତ ଭଲ ଲାଗେ ମୋତେ, ତ ସେଥିପାଇଁ ଆଉ ଟିକେ ନେଇ ଆସିଲି 2 ମିଟର। ଆଉ ଡୋରି ହ୍ୱାଇଟ୍ କଲର୍ ବି ନେଇ ଆସିଛି। ଏମିତି ବହୁତ ସାରା ଜିନିଷ ଅଳ୍ପ ବହୁତ କରି ନେଇ ଆସିଛି। ଆଉ ଗୋଲ୍ଡେନ୍ ଲେସ୍ ନେଇ ଆସିଛି। ସବୁ ପ୍ରକାର, ସବୁ କଲର୍ର ଲେସ୍ ନେଇ ଆସିଛି। ମୋତେ ବହୁତ ଭଲ ଲାଗେ ଲେସ୍ ପକାଇକି ବ୍ଲାଉଜ୍ ତିଆରି କରିବା। ହେଲେ ଯେହେତୁ ପଇସା ଟିକେ କମ୍ ଦିଅନ୍ତି ନା, ସେଥିପାଇଁ ଟିକେ ଆଶା ମନ ଛାଡ଼ିଯାଏ। ଫିର୍ ବି ମୁଁ କ'ଣ କ୍ୟାରି କରୁଛି, କିଛି ଅସୁବିଧା ନାହିଁ। ଯେତିକି ହେଉଛି ସେତିକିରେ ଠାକୁର କହିଛନ୍ତି ଖୁସି ହେବା କଥା ହେଲା। ସେ ପାଇଁ ମୁଁ ଏତେ ସାରା ଲେସ୍ ଫେସ୍ ନେଇଯାଇଛି। ଦେଖିବା କେତେ ଦିନ ଯାଉଛି। ହେଲା, ଏମିତି ସବୁ ରହିଛି। ଚାଲନ୍ତୁ, ମୋତେ ବି ବହୁତ ଥକା ଲାଗିଲାଣି। ଚାଲନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ, ଟେକ୍ କେୟାର। ଆପଣ ଦେଖନ୍ତୁ, ମୋ ପୁରୁଣା ଲେସ୍ ବି ମୁଁ ଟିକେ ତା ଦେହରେ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ସରିଯାଇଥିଲା, ଖାଲି ହାଫ୍ ହାଫ୍ ହେଇକି, ଖଣ୍ଡିଆ ଖଣ୍ଡିଆ ହେଇକି ଅଳ୍ପ ପଡ଼ିଥିଲା ମାତ୍ର ସେତିକି, ଆଉ ବିଲକୁଲ ବି ନଥିଲା। ସେଥିପାଇଁ ମୁଁ ଆଜି ଗୋଟେ ଦିନ ଲେସ୍ ହେଇକା ନେଇ ଆସିଲି। ମାନେ ଗୋଟେ ଜିନିଷ ବେଶୀ ଆଣିଲେ ଟିକେ ଡିସକାଉଣ୍ଟ ମିଳିଯାଏ। ସେଥିପାଇଁ ମୁଁ ଚାହିଁଥିଲି ଯେ ଅଳ୍ପ ଲେସ୍, ଅସ୍ତ୍ର ବହୁତ ଆଣିଥାନ୍ତି। ନାହିଁ, ଲେସ୍ଟା ବେଶୀ ଆଣିଲେ ଟିକେ ଡିସକାଉଣ୍ଟଟା ମିଳିଯାଏ। ଏତେ ଲେସ୍ ନେଉଛି 50 ଜାଗାରେ 45। ମୁଁ 10 ପିସ୍ ନେବି ନା, 45 କି ଯେଉଁଟା 30 ଅଛି, 25ରେ ବି ଦିଅନ୍ତି। ସେ ନନା ବହୁତ ଚିହ୍ନା ହେଲା। ତାହେଲେ ଏମିତି ମୋର ଥିଲା ଭିଡ଼ିଓଟି। ତାହେଲେ ରହୁଛି, ଜୟ ଜଗନ୍ନାଥ, ନମସ୍କାର।